ଇଣ୍ଡୋନେସିଆ ଆକାଶରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟି ଲାୟନ୍ ଏୟାର୍ର ଏକ ବିମାନ ସମୁଦ୍ରରେ ଖସିପଡ଼ିଛି। ଏହି ବିମାନରେ ପାଇଲଟ୍କୁ ମିଶାଇ 188 ଜଣ ଯାତ୍ରୀ ଥିବାବେଳେ ଉଡ଼ାଣର 13 ମିନିଟ୍ ପରେ ଏଟିସି ସହିତ ବିମାନର ଯୋଗାଯୋଗ ବିଚ୍ଛିନ୍ନ ହୋଇ ଜାଭା ସମୁଦ୍ରରେ ଖସିପଡ଼ିଥିଲା। ଦୁର୍ଘଟଣା ପରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିମାନଟି ସୋମବାର ସକାଳ 6:20 ସମୟରେ ଉଡ଼ାଣ ଆରମ୍ଭ କରିଥିଲା ଏବଂ 7:20 ଲ୍ୟାଣ୍ଡ କରିବାର ଥିଲା। ମାତ୍ର ଜେକର୍ତ୍ତାରୁ ପ୍ରାୟ 1:10 ଯାତ୍ରା ପରେ ବିମାନଟି ସୁମାତ୍ରା ଦ୍ୱୀପରେ ଥିବା ପଙ୍କଲ ପିନାଙ୍ଗରେ ପହଞ୍ଚିବାର ଥିଲା। ଅନ୍ୟପକ୍ଷରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସମୟରେ ବିମାନଟି 3,659 ଫୁଟ ଉଚ୍ଚ ଏବଂ ଇଣ୍ଡୋନେସିଆ ସମୁଦ୍ର ତଟଠାରୁ ପ୍ରାୟ 15 କିଲୋମିଟର ଦୂରରେ ଉଡ଼ାଣ ଭରୁଥିଲା। ତେବେ ଦୁର୍ଘଟଣାଗ୍ରସ୍ତ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଉଦ୍ଧାରକାରୀ ଦଳ ପକ୍ଷରୁ ସୂଚନା ଦିଆଯାଇଛି।